ହେତୁ ପରମେଶ୍ୱର ଏ ଟଙ୍କା ପଇସା ଧନ ରତ୍ନ ଚାହାନ୍ତି ନାହିଁ, କେବଳ ତାଙ୍କରି ପ୍ରଶଂସା, ତାଙ୍କରି ଗୌରବ କରିବା ପାଇଁ ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି। ସେଥିପାଇଁ ଆମଙ୍କର ପ୍ରଭୁ ଏତେ ମହାନ ପରମେଶ୍ୱର ଯେ ସେ କ୍ଷମାରେ ଆମେ ପ୍ରଭୁ ଯୀଶୁ ଆମକୁ କ୍ଷମାରେ ସବୁ ପାପ ସବୁ ଧୌତ କରିଛନ୍ତି। ସେଥିପାଇଁ ସେ ଆମ ପ୍ରତି ବଡ଼। ସେଥିପାଇଁ ଗୀତ ରଚକ ଲେଖନ୍ତି, ମୋ ପ୍ରତି ବଡ଼ ପ୍ରଭୁ ଆଉ କିଛି ନାହିଁ। ମଣିଷ ଆକସ୍ମିକ ଦୁର୍ଘଟଣାରେ ଜୀବନ ଚାଲି ଯାଉଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଗତ ସପ୍ତାହର ସମସ୍ତ ପ୍ରକାର ଅମଙ୍ଗଳରୁ ଜୀବନରେ ବଞ୍ଚାଇ ତାଙ୍କର ପାଦ ତଳେ ବସି ତାଙ୍କରି ଗୌରବ ପ୍ରଶଂସା ସ୍ତୁତିବାଦ କରିବା ପାଇଁ ଆମମାନଙ୍କୁ ଜୀବନରୁ ବଞ୍ଚାଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ନିଶ୍ଚିତ ଭାବେ ଦେବାକୁ ହେବ। ତେବେ ମୁଁ ବକ୍ତା ନୁହେଁ, ଏ ବର୍ଷର ଦିଗମ ପଦରେ ଥିବା ହେତୁ ମଣ୍ଡଳୀ ପଠେଇବା ହେତୁ ମୁଁ ଆସିଛି। ତେବେ ଆସୁ ଆସୁ ଏଇଠାରେ ଆମମାନଙ୍କର ଚାଳକ ମହାଶୟ କହିଲେ ଆଜି ମହିଳା ସମିତିର ମାସିକ ଅଧିବେଶନ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ଆଜ୍ଞା ଯୋଉ କଥା କହୁଥିଲେ ସେ କଥା। ତେବେ ଧର୍ମଶାସ୍ତ୍ରରେ ଗୋଟିଏ କଥା ଲେଖାଯାଏ, ତୁମେ ଈଶ୍ୱରଙ୍କ ଗୃହକୁ ଯିବା ବେଳେ ଆପଣଙ୍କର ଚରଣକୁ ସାବଧାନ ରଖିବା, କାରଣ ସେ ଭୟଙ୍କର ପରମେଶ୍ୱର, ସେ ସର୍ବଜ୍ଞ, ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ, ଅନ୍ତର କଥା ଜାଣିବା ପରମେଶ୍ୱର, ସେ ସର୍ବଦର୍ଶୀ, ସବୁ ଦେଖନ୍ତି। ସେମାନଙ୍କର ଚାଲିବାର, ଉଠିବାର, କଥା କହିବାର, ଶୋଇବାର, ବସିବାର ସବୁ ଦେଖନ୍ତି। ସେଥିପାଇଁ ତୁମେ ଈଶ୍ୱରଙ୍କ ଗୃହକୁ ଯିବା ବେଳେ ଆପଣାର ଚରଣକୁ ସାବଧାନ ରଖିବାକୁ ହେବ, ନଚେ ସେ ଆଶୀର୍ବାଦର ଆକର ପରମେଶ୍ୱର ଆଶୀର୍ବାଦ କରନ୍ତି, ଅବାଧ୍ୟ ହେଲେ ଶାସନ ମଧ୍ୟ କରନ୍ତି। ସେଥିପାଇଁ ଗତ ସପ୍ତାହର ସମସ୍ତ ପ୍ରକାର ଅମଙ୍ଗଳରୁ ଜୀବନରୁ ବଞ୍ଚାଇ ତାଙ୍କର ପାଦ ତଳେ ବସି ତାଙ୍କର ସେବା ଉପାସନା ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଜୀବନରେ ବଞ୍ଚାଇଥିବା ହେତୁ ଆମେ ନିଜକୁ ଭାଗ୍ୟବାନ ମନେ କରିବା। ଅନେକ ଲୋକ ଆଜି ଅଛନ୍ତି